ଏ କ'ଣ କଦଳୀ ଗଛରେ କଦଳୀ ପାଚି ହେଇଛି। ଧୀରେ ସାଙ୍ଗମାନେ ୱେଲକମ୍ କରୁଛି ଆମ ମିନି ବ୍ଲଗ୍କୁ। ମୁଁ ଆଜି ଟିକେ ବାରିପଟେ ବୁଲିବା ପାଇଁ ଆଇଥିଲି। ଦେଖିଲା କଦଳୀ ଗଣ ଭିତରକୁ ଗଲାକୁ ହଠାତ୍ ଦେଖିଛି ଗୋଟେ କଦଳୀ କାନ୍ଦି ପାଚି ଯାଇଛି। ସେଇଠୁ ମୁଁ ଦୌଡ଼ିକି ଆସିଲି, ଦାଉଲିଟାକୁ ନେଇକି ଗଲି। ଲୁଚି ଲୁଚିକା କଦଳୀ ଗଛରେ କଦଳୀ କାନ୍ଦି କେତେବେଳେ ଯେ ପାଚିଗଲା ଭଗବାନ ଜାଣନ୍ତି। ସେଇଠୁ ମୁଁ ଆସିକି କଦଳୀ କାଟିବା ପାଇଁ ସେପଟେ ମୋ ମାଆ ସେପଟେ ଦେଖୁଥିଲି। ତାପରେ କଦଳୀ ଗଛ କେମିତି କାଟିବି, ତାପରେ କଦଳୀ ଗଛ କାଟିବା ପାଇଁ ରେଡ଼ି ହେଇଗଲି। କଦଳୀ କାଟି ଚାଲ, ଗଛ କାଟି ଚାଲ, ଡିଜେ ଡିଜେ। ଯାହା ଭଲ ଭାବରେ ଗଛଟାକୁ କଟା ହେଇସାରିଲା। ହେ ଗଛଟାକୁ କାଟିଲେ ସେପଟେ ଯାଇକି ମତେ ପୁଣି ସେପଟେ ଦେଇକି ଯାଇକି କଦଳୀ କାନ୍ଦିଟାକୁ କାଟି ଦେଇକି ଆସିବାକୁ ପଡ଼ିବ। କ'ଣ କରିବି, ଭାଗ୍ୟରେ ଯାହା ଖରାପ। କିନ୍ତୁ ଭାଗ୍ୟ ଖରାପ ନୁହେଁ ସାଙ୍ଗମାନେ, ଗୋଟେ କାଟିବାକୁ ଯାଇକି ଦିଟା ପାଇଗଲିଣି। ଦିଟା କଦଳୀ କାନ୍ଦି ପାଇ ପାଦ ଆଉ ତଳେ ପଡ଼ୁନି, ଆକାଶରେ ଉଡୁଛି। ଉରି ଉରି ଯା, ଉରି ଉରି ଯା, କି ପତଙ୍ଗ ଦେଖ ଉରି ଉରି ଯା। ସାଙ୍ଗମାନେ ଆପଣଙ୍କ ଘରେ କେବେ ଗଛରେ କଦଳୀ କାନ୍ଦି ପାଚି ହେଇଛି କି? ନିଶ୍ଚୟ କମେଣ୍ଟ କରି। ରହୁଛି, ଜୟ ଜଗନ୍ନାଥ।